ଡଙ୍କା ବାଣ୍ଟିବୁ, ମାଡ଼ ମାରିବୁ, କିଛି ମାନିବୁନି। ଭଦ୍ରକରେ ବିଜେଡି ସମର୍ଥିତ ପ୍ରାର୍ଥୀଙ୍କ ପାୱାର, ଭୋଟ ପାଇଁ ନୋଟ ବଣ୍ଟାର ଭିଡିଓ ଭାଇରାଲ। ସେପଟେ ଶାସକ ଦଳର ସାଥ ଥିବାରୁ ଧମକ ସହ ମାଡ଼ ମାରୁଛନ୍ତି। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଏକ ନମ୍ବର ଜୋନ୍ର ବିଜେଡି ସମର୍ଥିତ ଜିଲ୍ଲା ପରିଷଦ ପ୍ରାର୍ଥୀ ପ୍ରିନ୍ସ ରାକେଶ ନାୟକ, ଆଉ ଜଣେ କୋଟିପତି ସରପଞ୍ଚ ପ୍ରାର୍ଥୀ ଅଭିମନ୍ୟୁ ଜେନା। ତାଙ୍କ ବ୍ୟାଙ୍କ ବାଲାନ୍ସ ଏକଥା କହୁଛି, କାରଣ ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟରେ କୋଟିଏରୁ ଅଧିକ ଟଙ୍କାର ଫିକ୍ସ ଡିପୋଜିଟ୍ ସହ ସୁନା ଗହଣା ବି ରହିଛି। ସେପଟେ ପ୍ରିନ୍ସ ରାକେଶଙ୍କ ନାଁରେ ତ ଟଙ୍କା ବଣ୍ଟା ସହ ମାଡ଼ ଓ ଧମକ ଅଭିଯୋଗ ରହିଛି। ଆକ୍ରମଣ ପରେ 2 ବର୍ଷ ସେ ଫେରାର ବି ଥିଲେ। ସେ ବୃଦ୍ଧ ସରପଞ୍ଚ ହୁଅନ୍ତୁ କି ନିଜ ଦଳର କର୍ମୀ, ତାଙ୍କ ମାଡ଼ରୁ କେହି ବି ବର୍ତ୍ତି ପାରିନାହାନ୍ତି। ଜଣେ ଅନ୍ଧଙ୍କୁ ଛୁରା ମାଡ଼ ଅଭିଯୋଗ ବି ତାଙ୍କ ନାଁରେ ଅଛି। ସେଇ ପ୍ରିନ୍ସ ରାକେଶ ନାୟକ ଯିଏ ଏବେ 1 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ପ୍ରାର୍ଥୀ, ସେ ଭଦ୍ରକରେ ଗୋଟେ ଅନ୍ଧ ବ୍ୟକ୍ତିକୁ ଛୁରୀ ମାଡ଼ ମାରିକି ଖସି ଯାଉଥିବା ବେଳେ ତାକୁ ପୋଲିସ ଧରିକି କୋର୍ଟକୁ ନେଇ ଯାଉଥିବା ବେଳେ ପୁଣି ମଧ୍ୟ ପୋଲିସ ଠାରୁ ସେ ଫେରାର ହେଇକି ପୋଲିସକୁ ଚମ୍ପଟ ମାରିକି ସେ ଖସି ଯାଉଥିଲା, ଖସିକି ପଳେଇଥିଲା ମଧ୍ୟ। ଯେ ସୁନ୍ଦରପୁର ପଞ୍ଚାୟତର ପଞ୍ଚାୟତ ଇଲେକ୍ସନ୍ ଚାଲିଛି, ଯେ ବର୍ତ୍ତମାନ ଯେଉଁପରି ପରିପ୍ରେକ୍ଷୀରେ ବର୍ତ୍ତମାନ ପଇସାପତ୍ର କାରବାର ଚାଲିଛି, ଯେ ଟିବଲ ବସାଇ ଦେଉଛନ୍ତି, ଯେ ଟିବଲ ବସି ସାରିଲା ପରେ କାହାକୁ ଉପରେ ଲାଇଟ୍ ଦେଉଛନ୍ତି, ଏମିତି ବି ଦୁନିଆ ମଦ ମାଂସର ହାୱା ଚାଲିଛି। ପଇସା ବି ମଧ୍ୟ ଖୋଲମ ଖୋଲା ହିସାବରେ ଦିଆଯାଉଛି, ଯାହାଦ୍ୱାରା କି ବର୍ତ୍ତମାନ ସାଧାରଣ ଚାଷୀ ଶ୍ରେଣୀ ଚାଷୀ ମୂଲିଆ ଲୋକ ଭା ହତାଶରେ ପଡ଼ିଛନ୍ତି। ବିରୋଧୀ ଓ ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ, ଅପରାଧୀଙ୍କୁ ସମର୍ଥନ ଦେଇ ସଫଳ ହେବେନି ରାଜ୍ୟ ସରକାର, ଏହାର ଜବାବ ଲୋକେ ଭୋଟ ସମୟରେ ଦେବେ। ସେପଟେ ଅଭିଯୋଗ ଆସୁଛି 2 ପ୍ରାର୍ଥୀ, ଚାନ୍ଦବାଲି ବିଧାୟକ ବୋମକେଶ ରାୟଙ୍କ ଖାସ, ଆଉ ତାଙ୍କରି ଛତ୍ରଛାୟା ଓ ଶାସକ ଦଳର ପାୱାର କରିଡର ଏଣ୍ଟ୍ରି ତାଙ୍କ ସାହସ ବଢ଼ାଉଛି, ଆଉ ଏ ଫଟୋ ବି କିଛି ସେହି ଦିଗକୁ ଇସାରା କରୁଛି। ଟଙ୍କା ବାଣ୍ଟିକି ସୁନ୍ଦରପୁର ପଞ୍ଚାୟତରେ ଗୋଟେ ନିଶାର ଆଡ୍ଡାସ୍ଥଳୀ ହେଇଛି, ଲୋକମାନଙ୍କୁ ସାଧାରଣ ଜନତାଙ୍କୁ ଟଙ୍କାର ମୋହମାରେ ଫସା ହେଇକି ନିଶାଗ୍ରସ୍ତ କରାହେଉଛି, ଆଉ ନିଶାଗ୍ରସ୍ତ କରାହେଇକି ଗୋଟେ ଗଣତାନ୍ତ୍ରିକ ଦଳୀ ଚକଡ଼ି ନଷ୍ଟ କରିକି କେମିତି ଇଲେକ୍ସନ୍କୁ ତାଙ୍କ ମୁଠାରେ ନେଇ ହେବ, ସେଠାରେ ଗୋଟେ ତା ଗୋଟେ ପ୍ଲାନିଂ କରିକି ଆଉ ଗୋଟେ ସେ ବିଜେଡି ସମର୍ଥନ ପାଇକି, ବିଜେଡି ଶାସକ ଦଳର ସମର୍ଥନ ପାଇକି ସେମାନେ ଆତଙ୍କରାଜ କରୁଛନ୍ତି। ସେ ଆମେ ଇଲେକ୍ସନ୍ କମିଶନର ପାଖକୁ ଏଇଟା ବି ଆମେ ରିକ୍ୱେଷ୍ଟ ଜଣାଇସାରିଲୁଣି, ଆମେ ପ୍ରଶାସନ ରିକ୍ୱେଷ୍ଟ କରୁଛୁ, ଆପଣ ଯଦି ଏହା ଉପରେ ଦୃଢ଼ କାର୍ଯ୍ୟ ନ ଦିଆଯାଏ ତାହେଲେ ଗଣତନ୍ତ୍ର ପାଇଁ ଏଇଟା ଆଗାମୀ ଦିନ କେବେ ହିତ ସାଧନ ହେବନି। ଏଇଟା ନିଶ୍ଚିତ ଭାବେ ଗୋଟେ ନିନ୍ଦନୀୟ, ଆକୁ ଏହା ଉପରେ ଆଗାମୀ ଦିନରେ ଜନସାଧାରଣ ମାନେ ଭୋଟ ଆକାରରେ ତାକୁ ଚେତାବନୀ ଦେବେ। ବିଜେଡି ସରକାର 25 ବର୍ଷ ହେଇଗଲା ଅଛି, ତେଣୁକରି ସେମାନଙ୍କର ଗୋଟିଏ କଥା ଯେ କି ମାଡ଼ପିଟି କରିବା, ଗୁଣ୍ଡାଗର୍ଦ୍ଦି କରିବା, ଟଙ୍କା ବାଣ୍ଟିବା, ଲୋକଙ୍କୁ ଭୂଆଁ ବୁଲେଇବା ଏବଂ ପଇସା ଦେଇକି ଭୋଟ କିଣିକି କେମିତି ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଗଠନ କରିବା, କେମିତି ସମିତି ସଭ୍ୟ ନେବା, କେମିତି ସରପଞ୍ଚ ନେବା, ଏଇଟା ପ୍ରତ୍ୟେକ ଦିନକର କାହାଣୀ ହୋଇଯାଇଛି। ତେଣୁକରି ଏଇ ପଞ୍ଚାୟତରେ ମା ଭଉଣୀ ଭାଇ ମଉସା ମାଉସୀଙ୍କୁ ମୁଁ ଅନୁରୋଧ କରୁଛି, ଏ ସରକାରକୁ କେମିତି ଆମେ ଏଠୁ ରାଜ୍ୟରୁ ହଟେଇବା, ସମସ୍ତେ ଗୋଟିଏ ନିଷ୍ପତ୍ତି ନିଅନ୍ତୁ। କିଏ ଦେଉଛି ପ୍ରାର୍ଥୀ ଅଭୟଙ୍କୁ ଅଭୟ? ପ୍ରିନ୍ସ ରାକେଶଙ୍କ ପାୱାର ବଢ଼ାଉଛି କିଏ? ଆରମ୍ଭରୁ ଆଚରଣ ବିଧିର ଉଲ୍ଲଂଘନ ଦେଖୁଛନ୍ତି ତ ରାଜ୍ୟ ସରକାର ଓ ନିର୍ବାଚନ ଆୟୋଗ, ନା ଶାସକ ଦଳ ବୋଲି ତାଙ୍କ ପାଇଁ ନିୟମ ଅଲଗା। ଭଦ୍ରକରୁ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।